ওং নম শিবায় নমস্কার বন্ধুগণ বন্ধুগণ আপন মানু আম চ্যানেল স্বাগত সর্বপ্রথমে আপনার বন্ধুগণ বর্ষ দুই হাজার তেইশ উপলক্ষে আমার চ্যানেল তরফ হার্দিক শুভেচ্ছা আপকামনা হ্যাপি নিউ ইয়র বর্ষটি আপনার শুভ মঙ্গলদায়ক সাব্যস্ত হো আপনার চলাপথে কুসুম প্রফুটিত হ্যাপ্রভু জগতনাথ জগন্নাথ পাখে আমার কামনা ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏଇ ଚ୍ୟାନେଲକୁ ଖାସ୍ କରି ସ୍ୱାଗତ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ ଦୁଇହଜାର ତେଇଶର ଜାନୁଆରୀ ଫେବୃଆରୀ ଏବଂ ମାର୍ଚ୍ଚର ମାସଟି କେଉଁ ପ୍ରକାରର ରହିବ ଅର୍ଥାତ୍ ଏ ତିନି ମାସର ସମୟ ଅବଧିରେ ଗ୍ରହଙ୍କର ଗୋଚରୀୟ ସ୍ଥିତି ଆଧାରରେ କେଉଁ ପ୍ରକାରର ସମ୍ଭାବନାର ନିର୍ମାଣ ହେବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଜୀବନରେ ହେବା ପାଇଁ ଯାଉଛି ସେ ବିଷୟରେ ଜାଣିବା ଏ ତିନି ମାସରେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତ ହେବ ଏବଂ କେଉଁଠି ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ଉତ୍ଥାନ ପତନର ପ୍ରାପ୍ତ ହେବ ସଫଳତା ପ୍ରାପ୍ତ ହେବ ତା ସହିତ ଯଦି ଆମେ କହିବା ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସବୁକିଛି ପୁରା ଡିଟେଲସରେ କହିବୁ ଏ ରାଶି ଫଳ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ବନାଯାଇଛି ଆପଣଙ୍କର ଚନ୍ଦ୍ର ରାଶିଫଳ ଆଧାରରେ ଏ ରାଶିଫଳ ଆଧାରିତ ଅଟେ ତ ଏହାକୁ ଏହି ଆଧାରରେ ଆପଣମାନେ ନିହାତି ଭାବରେ ଦେଖନ୍ତୁ ତା ସହିତ ଏ ରାଶିଫଳ ଦ୍ୱାରା ଯଦି ଆମେ କହିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ସବୁ ସ୍ଥିତି ବିଷୟରେ ଆମେ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଭିଡ଼ିଓରେ ଦେବୁ ଯେମିତି ମେଷ ରାଶିର କ୍ୟାରିୟର ବ୍ୟାପାରିକ ଜୀବନ ଆର୍ଥିକ ଜୀବନ ପାରିବାରିକ ଜୀବନ ପ୍ରେମ ସମ୍ବନ୍ଧ ସ୍ୱାସ୍ଥ୍ୟ ଏଜୁକେସନ ଲାଇଫ ଏବଂ ମେଷରାଶି ଜାତକଙ୍କ ପାଇଁ କିଛି ବିଶେଷ ଏବଂ ଧାର୍ମିକ ଉପାୟ ମଧ୍ୟ ରହିଛି କିଛି କମି ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବୁ ଯାହା ମେଷ ରାଶି ବ୍ୟକ୍ତିବିଶେଷଙ୍କ ଭିତରେ ମହଜୁଦ ରହିଥାଏ ଯାହାକୁ ଯଦି ଆପଣ ଜୀବନରେ ବର୍ଷ ଦୁଇ ହଜାର ତେଇଶ ପୂର୍ବରୁ ହିଁ ଦୂର କରିବା ପାଇଁ ପ୍ରୟାସ କରୁଛନ୍ତି ତ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଆହୁରି ଅଧିକ ବେହେତରୀନ ସଫଳତା ପ୍ରାପ୍ତ ହେବ আও কম পৰিশ্ৰম কৰি মই অধিক ভাল পৰিণাম আপোনাৰ জীৱনৰে প্ৰাপ্ত কৰো ত যদি আমি কয় মেছৰাশি ব্যক্তিবিশেষক এই ৰাশি ফল মাধ্যমেৰে আমি আপোনালোক আপোনাৰ জীৱনসহ জড়িত প্ৰত্যেক স্থিতি বিষয়ে কিবা বিস্তাৰ পূৰ্বক ভাৱে আপোনালোক কয়ু ত ৰাশি ফল কু আমি যদি আৰ পূৰ্ আপোনালোক বৰষ দুই হাজাৰ তেইছ উপলক্ষে বহুত বহুত শুভেচ্ছা আৰু শুভকামনা ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆମେ ଆପଣମାନଙ୍କୁ କହିବୁ ମେଷ ରାଶି ମଙ୍ଗଳ ଦ୍ୱାରା ପ୍ରଭାବିତ ରାଶି ମନାଯାଏ ଏ ରାଶିର ଜାତକଙ୍କ ଭିତରେ ଜିଜ୍ଞାସାର ବହୁତ ପ୍ରାଧାନ୍ୟତା ଥାଏ ପରାକ୍ରମର ପ୍ରାଧାନ୍ୟତାମାନଙ୍କ ଠାରେ ଥାଏ ଏ ରାଶି ବ୍ୟକ୍ତିବିଶେଷମାନେ କାଫି ଉର୍ଜବାନ ହୋଇଥାନ୍ତି କୌଣସି ବି କାର୍ଯ୍ୟରେ ଏମାନେ ମନ ଦିଅନ୍ତି ଯେପର୍ଯ୍ୟନ୍ତ ପୁରା ନ ହୋଇଥିବ ସେ ପର୍ଯ୍ୟନ୍ତ ଏମାନେ ଚୁପ୍ ହୋଇ ବସନ୍ତି ନାହିଁ ରିସ୍କ ନେବାର ଆଦତ ଏମାନଙ୍କ ଭିତରେ ସବୁବେଳେ ରହିଥାଏ কিন্তু এ ৰাশিৰে অহংভাৱ বহুত অধিক ৰৈ তাতে যদি কয় সবুবাৰে উৎসাহিত কোনবি লক্ষ্য কুই যেল সেই অপাৰ সফলতা এই ৰাশি ব্যক্তিবিশেষ দেখিব তা সৈতে মেছ ৰাশি ব্যক্তিশেষ ভিতৰত যদি কয় বিচেচ ৰূপৰে ক্ৰোধৰ বিশেষ পৰিপূৰ্ণতা মান ভিতৰত ৰৈ এয়া সৈতে জীৱনক নিজৰ চৰ্ত অনুসৰি জি মানে চেষ্টা কৰোঁ

ତା' ସହିତ ଯଦି କହିବା ବାଇଶ ଏପ୍ରିଲ ଦୁଇ ହଜାର ତେଇଶକୁ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେବ ଗୁରୁ ମେଷରାଶିକୁ ପ୍ରବେଶ କରିବେ ବର୍ଷର ଆରମ୍ଭରୁ ଅକ୍ଟୋବର ପର୍ଯ୍ୟନ୍ତ ରାହୁଦେବ ମେଷ ରାଶିରେ ରହିବେ ତାପରେ ତିରିଶ ଅକ୍ଟୋବରକୁ ରାହୁଙ୍କର ପରିବର୍ତ୍ତନ ହେବ ଏହା ସହିତ ଯଦି ଆମେ କହିବା ତିରିଶ ଅକ୍ଟୋବରକୁ କେତୁ ମଧ୍ୟ ତୁଳାରାଶିରୁ ବକ୍ରି ଚାଲି କନ୍ୟାରାଶିରେ ପ୍ରବେଶ କରିବେ ତା ସହିତ ଯଦି ଆମେ କହିବା ত জানুৱাৰী ফেব্ৰুৱাৰী মাৰ্চ মাছৰ সময় অৱধি আপোনৰ স্থিতি বিষয়ে যদি আমি ইনফৰ্মেচন দিব তিনি মাছৰ মংগল আপোনালোকৰ ধন ভাগ বাণী ভাগ তা সৈতে যদি আমি কয় জানুৱাৰী দুই হাজাৰ তেইছ কু আপোন ৰাশি লগ্নৰে হি ৰাহু চন্দ্ৰ উপস্থিতি বনিকিহি ৰব গুৰু বৃহস্পতি তিনিটি মাছৰ আপোনালোকৰ দ্বাদশ ভাগৰ ৰনি আপোনৰ ৰাশিৰ ইলেভেন্থ হাউচ অৰ্থাৎ লাভ ভাগ গোচৰ কৰবে

ତ ଆରମ୍ଭରୁ ଯଦି ଏ ତିନି ମାସ ବିଷୟରେ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ ତ ସବୁଠାରୁ ପ୍ରଥମେ କର୍ମ ବ୍ୟବସାୟିକ ଜୀବନ ବିଷୟରେ କହିବା ଯେଉଁଠି କର୍ମକ୍ଷେତ୍ର ବିଷୟରେ ଆଲୋଚନା କରିବା ତ ରାଶିର ଦଶମ ଭାଗରେ କର୍ମ ଉତ୍ସାହ ବୁଦ୍ଧି ମାନ ସମ୍ମାନକୁ ବିଚାର କରାଯାଇଥାଏ ତ କର୍ମ ଭାଗର ସ୍ଵାମୀ ସତର ଜାନୁଆରୀ ହିଁ ଆପଣଙ୍କ ରାଶିର ଲାଭ ଭାଗରେ ଗୋଚର କରିବେ তা সৈতে যদি কয় সূৰ্য আপোনাৰ ৰাশিৰ ভাগ্য ভাগ গোচৰ কৰি বুদ্ধাদ্বিতীয় ৰাজযোগ জানুৱাৰী দুই হাজাৰ তেইছ পৰ্যন্ত কৰবে ইয়াতে বৰ্ষৰ আৰম্ভৰ হি কৰ্মক্ষেত্ৰ মামলাৰে মেছ ৰাশি ব্যক্তিবিশেষ যদি আমি কয় কাজেৰে বহুত উন্নতি দেখিব যদি আপোনাৰ চাকি পেচা অতি আৰু পূৰ্ৱ সময় আপোনাৰ প্ৰয়াস কৰিবলতা প্ৰাপ্ত কৰি পাৰো নহবা ଏବେ ଶନିଦେବ ଆପଣଙ୍କର କର୍ମ ଭାଗର ଯେହେତୁ ସ୍ୱାମୀ ଅଟନ୍ତି ତ ଆପଣଙ୍କର ଶୁଭ ସ୍ଥିତିରେ ରହିବେ ବ୍ୟାପାରିକ ଜୀବନରେ ଆପଣଙ୍କୁ ବଡ଼ ଶୁଭଫଳ ମିଳିବ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ ଏହା ସହିତ ଯଦି ଆମେ କହିବା ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଆପଣଙ୍କର ସାମାଜିକ ବିସ୍ତାର ଖୁବ ଅଧିକ ବଢ଼ିବ ଆପଣଙ୍କର କାର୍ଯ୍ୟକୁ ଲୋକମାନେ ବହୁତ ପ୍ରଶଂସା କରିବେ ଏ ତିନି ମାସରେ କର୍ମକ୍ଷେତ୍ର ବହୁତ ଭଲ ରହିବ ତା ସହିତ ଯଦି କହିବା কেৰৰ যদি বেপাৰ কৰিব পাৰিব এই তিনটি মাছ আপোনাৰ বহুতহি চান্দাৰ ভৰা সাব্যস্ত হ'ব তাৰপিছত ধন মামলা বিষয়ে যদি আমি ইনফৰ্মেচন দিব ধন মামলাৰে ধন ভাগৰ মংগল অৰ্থাৎ আপোনাৰ ৰাশি ৰ স্বামী স্বয়ং উপস্থিত ৰবে জানুৱাৰী মাছৰে যদি কয় এই ফেব্ৰুৱাৰী মাছৰে ৰাহুৰ উপস্থিতি আপোনালোকৰ যিহেতু লাভ ভাগৰ বনিব যদি আমি কয় এই শনি মহ আপোনাৰ মজুদ ৰ আপোনালোক মজবুতি আপোনাৰ লাভ ভাগৰে প্ৰদান কৰে এই তিনটি মাছৰ মেচৰাশি ব্যক্তিবিশেষ ৰু পৈতক সম্পত্তিৰে বিচে ভাৱে লাভ প্ৰাফি হব যদি আপোনালোকৰ জীৱনৰে পূৰ্ব সময় ৰ ধনৰ স্থিতি বনিকি ৰ পাৰ নগাত পৰিশ্ৰম কলা আপোনৰ জীৱনৰে আমদানীৰে কমি নজৰ আছোঁ ততৰ তাৰিখৰ হি আপোনাৰ জীৱনৰ স্থিতি কাফি অধিক ভাল বনিব শুভ বনিব বহুত অধিক মাৰ্গৰু আপোনাৰ ধন অৰ্জন কৰাৰ আছে তাচিত বেপাৰিক জীৱনৰু আপোনাক পৰ্যাপ্ত ধন প্ৰাপ্তিৰ সুযোগ বনুচি স্থিতিৰে বহুত বঢ়িয়া আপোনাৰ সুধাৰতা দেখিব ଏହା ସହିତ ଆପଣଙ୍କ ରାଶିରେ ଯଦି କହିବା ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଯଦି ଆମେ ଇନଫର୍ମେସନ ଦେବୁ ତ ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ପାରିବାରିକ ଜୀବନରେ ସାବଧାନତା ବନେଇ ରଖିବାର ଆବଶ୍ୟକତା ରହିଛି ଏହା ସହିତ ଯଦି ଆମେ କହିବୁ ବର୍ଷର ଆରମ୍ଭରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଲଗ୍ନରେ ରାହୁଙ୍କର ଉପସ୍ଥିତି ଓ ରାଶିରେ ଦ୍ୱିତୀୟ ଭାଗରେ ମଙ୍ଗଳଙ୍କର ଉପସ୍ଥିତି ପାରିବାରିକ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିବ ଜୀବନ କାଫି ପରିବର୍ତ୍ତନଶୀଳ ଆପଣଙ୍କର ହେବ ଏଥିପାଇଁ ଜାନୁଆରୀ ମାସରେ ଆପଣଙ୍କୁ ବିଶେଷ ରୂପରେ ସଦସ୍ୟଙ୍କ ବିଷୟରେ ସମ୍ବନ୍ଧ ବନିଚଲାଇବାର ଆବଶ୍ୟକତା ମଧ୍ୟ ରହିଛି ତା ସହିତ ଯଦି ଆମେ କହିବା ତ ଶନିଦେବ ଆପଣଙ୍କ ରାଶିର ଏକାଦଶ ଭାଗରେ ରହି ନିଜର ତୃତୀୟ ଦୃଷ୍ଟିରୁ ଆପଣଙ୍କର ରାଶିର ଲଗ୍ନ ଭାଗକୁ ଦେଖିବେ ତ ଆପଣଙ୍କର ମନରେ ଚିଡ଼ ଚିଡ଼ା ପଣ ମଧ୍ୟ ଉତ୍ପନ୍ନ ହୋଇପାରେ তাৰ আপোনালোকৰ স্বভাৱৰে মানে আৱেগ এই সময়ত উৎপন্ন হ'ব তেতিয়াই ক্ৰোধ উপ আপোনালোক নিন্ত্ৰণ ৰখি চলিব আৱশ্যকতা ৰেম আৰু বৈবাহিক জীৱন মামলা বিষয়ে যদি কয় প্ৰেম বৈবাহিক মামলা বিষয়ে এই সময় কাফি বহুত বঢ়িয়া ৰব তাৰ যদি আমি কয় বৰ্ষৰ এই তিনটি মাছ খাছ কৰি আপোনাৰ পূৰা চান্দা ৰহিব আপোনাৰ ৰাশি ৰ পঞ্চম ভাগৰ স্বামী সূৰ্য দেৱ জানুৱাৰী ফেব্ৰুৱাৰী মাৰ্চ অৱধিৰে କାଫି ଶୁଭ ସ୍ଥିତିରେ ରହିବେ ତ ପ୍ରେମ ସମ୍ବନ୍ଧ ଜାତକଙ୍କ ପାଇଁ ସମୟ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ ତା ସହିତ ଯଦି କହିବା ବୈବାହିକ ଜୀବନ ମାମଲା ବିଷୟରେ ଯଦି ଆମେ ଆପଣମାନଙ୍କୁ କହିବୁ ତ ବୈବାହିକ ଜୀବନ ଦୃଷ୍ଟିକୋଣରୁ ମଧ୍ୟ ଏ ତିନୋଟି ମାସ ଆପଣଙ୍କ ପାଇଁ ମିଲାଜୁଲା ରହିବ ସବୁଠାରୁ ପ୍ରଥମେ ମେଷ ରାଶି ଜାତକ ଯଦି ଆପଣ ଦାମ୍ପତ୍ୟ ଜୀବନରେ ଅଛନ୍ତି ତ ସମ୍ପର୍କକୁ କାଫି ଅଧିକ ମହତ୍ଵ ଆପଣ ପ୍ରଦାନ କରିବେ ଯଦି ଆପଣ ଆପଣଙ୍କ ପାର୍ଟନର୍ଙ୍କ ସହ ମିଶିବାକୁ ଚାହୁଁଛନ୍ତି ଯାହା ବି ଜିମ୍ଦାରୀ ବା ଦାୟିତ୍ୱ ଆପଣଙ୍କ ଜୀବନରେ ଅଛି ସେ ଜିମ୍ଦାରୀକୁ ଆପଣ ନିଭେଇବେ ଯେଉଁ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ ରାହୁ ଆପଣଙ୍କର ଲଗ୍ନ ଭାଗରେ ଯେହେତୁ ରହିବେ ତ ଯଦି ଆମେ କହିବା ତ ସମ୍ପର୍କରେ ସ୍ଥିତି ଆପଣଙ୍କର ମିଲାଜୁଲା ରହିବ ଏହା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ କାଫି ସମୟ ପର୍ଯ୍ୟନ୍ତ ଆପଣଙ୍କର ସମ୍ବନ୍ଧ ବନାଇ ଆପଣ ବର୍ଷରେ ଆଗେଇକି ଚାଲିବେ ଏହା ସହିତ ଯଦି ଆମେ କହିବା ଏ ତିନୋଟି ମାସର ସମୟ ଅବଧିରେ ଯଦି ଆପଣଙ୍କ ରାଶିର ଶାରୀର ଦୃଷ୍ଟି ବିଷୟରୁ ଆମେ କହିବା ଶାରୀରିକ କ୍ଷେତ୍ର ବିଷୟରେ ତ ଯେଉଁଠି ଯଦି ସ୍ୱାସ୍ଥ୍ୟ ବିଷୟରେ କହିବା ତା ରାଶିର ଷଷ୍ଠ ଭାଗରୁ ରୋଗ ଭାଗ ଏବଂ ଶତ୍ରୁ ପକ୍ଷର ବିଚାର କରାଯାଇଥାଏ ଯଦି କହିବା ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ତ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଦ୍ୱାଦଶ ଭାଗରେ ସ୍ଵୟଂ ଗୋଚର କରିବେ ତ ବର୍ଷର ଆରମ୍ଭରୁ ରାହୁ ଆପଣଙ୍କର ଲଗ୍ନରେ ସପ୍ତମ ଭାଗରେ କେତୁଙ୍କ ସହ ମହଜୁଦ ରହିବେ ତ ଦ୍ୱିତୀୟ ଭାଗରେ ବକ୍ରିୟ ଅବସ୍ଥାରେ ମଙ୍ଗଳ ମଧ୍ୟ ରହିବା ପାଇଁ ଯାଉଛନ୍ତି ତ ଶରୀର ମାମଲାରେ ପରିଶ୍ରମର ଅଧିକତା ଆପଣଙ୍କ ପାଇଁ କାଫି ଅଧିକ ବନିଯିବ କିନ୍ତୁ ଆପଣଙ୍କୁ ମାନସିକ ଆଉ ଶାରୀରିକ ରୂପରେ নিজকু নিজ দিনচর্যা ব্যবস্থিত বনাই যদি আপনার চালবে তো স্থিতি আপনার বহু বেস্ট রব কাম অধিকতা রহবা কারণর আপনার অনিদ্রতা মাইগ্রেন সমস্যা ভাল স্থিতি আপনার দেখা দিয়ে পড়ে শারীরিক রূপে কিছু সমস্যা এ তিন মাছের আপনার দেখা দেব না ক্রোধ উপরে আপনার নিয়ন্ত্রণ রাখি চালি অতি আবশ্যকতা রয়েছে এসে যদি আমি কে লগ্নরে রাহুক উপস্থিতি যেহেতু বনুছি ତ କେତେ ପ୍ରକାରର ଧୂମ୍ରପାନ ମଦ୍ୟପାନ ଏସବୁଠାରୁ ଆପଣ ଦୂରେଇକି ରୁହନ୍ତୁ ସୂର୍ଯ୍ୟ ନମସ୍କାର କରିବା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ ସକାଳୁ ଯଦି ଆପଣ ସୂର୍ଯ୍ୟୋଦୟ ସମୟରେ ଶୋଇକରି ଉଠୁଛନ୍ତି ତ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ସମ୍ଭାବନା ନେଇକରି ଆସିବ ତ ଶିକ୍ଷା ମାମଲା ବିଷୟରେ ଯଦି ଆମେ କହିବୁ ତ ଶିକ୍ଷା ମାମଲା କ୍ଷେତ୍ରରେ ମେଷରାଶି ଜାତକଙ୍କ ପାଇଁ ବର୍ଷର ଏ ତିନି ମାସ ପ୍ରଥମ ତିନି ମାସ শিক্ষা সংস্থাৰে জড়িত ব্যক্তিবিশেষ কাফি বহুত বঢ়িয়া ৰব তো আশা কৰোঁ আজিৰ ভিডিঅ'টি আপোনাক নিহাতি ভাৱে ভাল লাগি থিডিঅ'টি ভাল লাগিছিল ভিডিঅ'টি লাইকটে কৰোঁ চেনেল যদি আপোনাৰ নু আছিল আজি চেনেলটো সবসক্ৰাইব কৰি নেবাৰ চুবুৰীয়া বেল আইকন ক্লিক কৰোঁ যা দ্বাৰা এইপৰি ভিডিঅ' যেবি মই অপলোড কৰি তাৰ নোটিফিকেশ্যন যায়কি আপোনাৰ সৰ্বপ্ৰথমে পহঁচিব ধন্যবাদ